ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓ ଆଲୋଚନାକୁ। ଗୋଟିଏ ଦିନ ଗୋଟିଏ ସ୍ରଷ୍ଟା ଏହି କାର୍ଯ୍ୟକ୍ରମରେ ପ୍ରଥମ ଭାଗରେ ଆମେ ଜାଣିଥିଲେ ରାଧାନାଥ ରାୟଙ୍କର ଜୀବନୀ ଏବଂ ତାଙ୍କର କିଛି ବିଶିଷ୍ଟ କୃତି ମାଧ୍ୟମରେ। ଏହାପରେ ଆଜି ଆମେ ଆଲୋଚନା କରିବା, ଯେମିତି ମୁଁ ତାଙ୍କୁ କହିଥିଲି ଯେ ପିଲାମାନେ ଆମେ ତାଙ୍କର ଆଲୋଚନା କରିବା କିଛି ବିଶିଷ୍ଟ କୃତି, ତା ବିଷୟରେ ସେଠାରେ ସେ କେଉଁଭଳି ଭାବରେ ତାକୁ ବର୍ଣ୍ଣନା କରିଛନ୍ତି ତା ବିଷୟରେ ଆମେ ଜାଣିବା। ତ ବିଶେଷ ଡେରି ନକରି ଆମେ ଶୀଘ୍ର ଭିଡ଼ିଓଟିକୁ ଆରମ୍ଭ କରିବା। ଏହି କ୍ରମରେ ପ୍ରଥମ ଆଲୋଚନାର ବିଷୟ ହେଉଛି କବିଙ୍କର କେଦାର ଗୌରୀ କାବ୍ୟ, ଯାହାକି 1886 ମସିହାରେ ପ୍ରକାଶିତ ହୋଇଥିଲା। ଏହି କାବ୍ୟର କାହାଣୀ ଅନୁସାରେ ଗୌରୀ ଓ କେଦାର ହେଉଛନ୍ତି ବାଲ୍ୟ ସାଙ୍ଗ ଏବଂ ସେମାନେ ଘଟଣାକ୍ରମରେ ପରସ୍ପରକୁ ଭଲ ପାଇଛନ୍ତି, ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ସେମାନଙ୍କର ଘରେ ସେ କଥାକୁ ମାନେ ସମ୍ମତି ପ୍ରଦାନ କରିନାହାନ୍ତି, ଯାହାଫଳରେ ସେମାନେ ଗୃହତ୍ୟାଗ ପୂର୍ବକ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିକଟରେ ଥିବା ଏକ ଅରଣ୍ୟରେ ଝରଣା ପାଖରେ ମିଳିତ ହେବା ପାଇଁ ସେମାନେ ଗୋଟିଏ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ସେଠାରେ ଗୌରୀ ପହଞ୍ଚିଛି ଏବଂ ଗୋଟିଏ ବାଘର ଶବ୍ଦ ଜାଣିପାରି ବାଘକୁ ଦେଖି ସେ ଡରିଯାଇଛି ଏବଂ ଗୋଟିଏ ଗୁମ୍ଫା ନିକଟକୁ ଆତ୍ମଗୋପନ ପାଇଁ ଯେତେବେଳେ ସେ ଦୌଡ଼ି ଯାଇଛି ସେତେବେଳେ ବାଟରେ ତା'ର ଉତ୍ତରୀୟଟା ଖସି ପଡ଼ିଛି। ସେ ବାଘଟି ଯେତେବେଳେ ସେପଟୁ ଯାଇଛି ସେ ଉତ୍ତରୀୟକୁ ସେ ଛିଣ୍ଡି ମାନେ କାମୁଡ଼ି ଦେଇକି ଛିଣ୍ଡା ଛିଣ୍ଡି କରିଛି। ସେ ମଧ୍ୟ ଗୋଟିଏ ହରିଣ ଶିକାର କରି ଆସୁଥିଲା, ତେଣୁ ତା ମୁହଁରେ ଲାଗିଥିବା ରକ୍ତରେ ସେ ଉତ୍ତରୀୟ ମଧ୍ୟ ରକ୍ତାକ୍ତ ହୋଇଛି। କିଛି ସମୟ ପରେ ସେଠାରେ ପହଞ୍ଚିଛି କେଦାର ଏବଂ କେଦାର ଗୌରୀକୁ ଖୋଜିଛି କିନ୍ତୁ ପାଇନାହିଁ। କିନ୍ତୁ ଗୌରୀର ଯେତେବେଳେ ସେ ଖଣ୍ଡ ଖଣ୍ଡ ହୋଇଥିବା ଉତ୍ତରୀୟକୁ ଦେଖିଛି ସେ ଭାବି ନେଇଛି, ଅନୁମାନ କରିନେଇଛି ଯେ ନିଶ୍ଚିତ ଭାବରେ ଗୌରୀ ବାଘ ମୁଖରେ ପ୍ରାଣ ଦେଇଛି। ସେ ନିଜର ଜୀବନର ଆଉ ଲକ୍ଷ୍ୟକୁ ମାନେ ସେ ବିଚାର କରିପାରିନାହିଁ ଏବଂ ତା'ର ଜୀବନ ନିରର୍ଥକ ବୋଲି ସେ ଭାବିଛି ଏବଂ ଶେଷରେ ସେ କ'ଣ କରିଛି ନା ଆତ୍ମହତ୍ୟା କରିଛି। କିଛି ସମୟ ପରେ ଗୌରୀ ସେଠାରେ ପହଞ୍ଚିଛି, କେଦାରକୁ ଏଭଳି ଅବସ୍ଥାରେ ଦେଖି ସେ ମଧ୍ୟ ଦୁଃଖରେ ମ୍ରିୟମାଣ ହୋଇଛି ଏବଂ ନିଜକୁ ମଧ୍ୟ ସେ ଶେଷ କରିଦେଇଛି। ଏହି ସମୟରେ ସ୍ୱପ୍ନାଦିଷ୍ଟ ହୋଇ ରାଜା ଲଲାଟେନ୍ଦୁ କେଶରୀ ସେଠାରେ ପହଞ୍ଚିଛନ୍ତି ଏବଂ ଉଭୟଙ୍କ ସ୍ମାରକୀ ସ୍ୱରୂପ, ପ୍ରେମର ସ୍ମୃତି ସ୍ୱରୂପ ସେ ମନ୍ଦିର ତୋଳାଇଛନ୍ତି, ଯାହା ଅଦ୍ୟାବଧି ଆମେ ଜାଣିଛୁ ଭୁବନେଶ୍ୱରରେ ରହିଛି, ଯାହାକୁ ଆମେ କେଦାର ଗୌରୀ ମନ୍ଦିର ବୋଲି ଜାଣିଛୁ। ଏହି କାହାଣୀର ଯଦି ଆମେ ପ୍ରତ୍ୟେକ ଯଦି ଆମେ ଉପାଖ୍ୟାନକୁ ଭଲ ଭାବେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଏହି କଥାବସ୍ତୁଟି ବେବିଲୋନ ସଭ୍ୟତାର ଯେଉଁ ଗୋଟେ କାହାଣୀ ରହିଛି ପିରାମିଡ୍ସ ଏବଂ ଥିସ୍ବେ, ସେହି ଉପାଖ୍ୟାନରୁ ହିଁ ଅଣାଯାଇଛି। କିଛି କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ରାଧାନାଥ ରାୟ କରିଛନ୍ତି ଉତ୍କଳୀୟ ଢାଞ୍ଚାରେ ତାକୁ ଆଣିବା ପାଇଁ, କିନ୍ତୁ ବିଶେଷ ଭାବରେ ଆମେ କହିପାରିବା ଯେ ପାଶ୍ଚାତ୍ୟ ଜଗତର ଗୋଟିଏ କାହାଣୀକୁ ଆଣି ସେ ଆମ ଏଠାରେ ଯେଉଁ କେଦାର ଗୌରୀ ମନ୍ଦିର ଅଛି ତା'ର କିମ୍ବଦନ୍ତୀ ସହିତ ତାକୁ ଯୋଡ଼ିବାର ପ୍ରୟାସ କରିଛନ୍ତି। ଆଶା କରୁଛି ବୁଝି ହେଉଥିବ, ମୁଁ କମ୍ କମ୍ ସଂକ୍ଷେପରେ କହିଯିବି। ପରବର୍ତ୍ତୀ ସମୟରେ ଆମେ ଏହାର ଯେତେବେଳେ ପ୍ରଶ୍ନ ଉତ୍ତର ଆଲୋଚନା କରିବା ସେତେବେଳେ ଆଉ ଟିକିଏ ଟିକିଏ ଭିତରୁ ମୁଁ ପ୍ରଶ୍ନ କରିଦେବି, ଜାଣିପାରିବ। ଠିକ୍ ଅଛି, କବିଙ୍କର ପରବର୍ତ୍ତୀ କାବ୍ୟ ଆମେ ଦେଖିବା ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଏକ କ୍ଷୁଦ୍ର କାବ୍ୟ ଏବଂ ନିଶ୍ଚିତ ଭାବରେ ଗୋଟିଏ କାଳ୍ପନିକ କାବ୍ୟ, ଯେଉଁ ବିଶ୍ୱପ୍ରସିଦ୍ଧ ଆମର କୋଣାର୍କ ମନ୍ଦିର ରହିଛି ତା'ର ପତନର କାରଣ ଏଠାରେ ସେ ବର୍ଣ୍ଣନା କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦେବାଭିଷେକ ହୋଇଛି ପୌଷ ମାସରେ ତାକୁ ଦେଖିବା ପାଇଁ ସ୍ୱର୍ଗରୁ ଦେବାଦେବୀଙ୍କର ଉପସ୍ଥିତି ରହିଛି ଏବଂ ସେଥିରେ ସେଇ ଯେତେବେଳେ ଅଭିଷେକ ସମସ୍ତେ ଦେଖୁଛନ୍ତି ସେହି ସ୍ଥାନରେ ସୂର୍ଯ୍ୟ ଏବଂ କନ୍ଦର୍ପ ଦେବଙ୍କ ମଧ୍ୟରେ କୌଣସି କାରଣରୁ କଳହ ହୋଇଛି ଏବଂ କନ୍ଦର୍ପ ପ୍ରତିଶୋଧ ନେବା ପାଇଁ ସେ ଚାହିଁ ବସିଛନ୍ତି। ସୂର୍ଯ୍ୟଦେବ ଯେତେବେଳେ ଫେରିଛନ୍ତି, ଫେରିବା ସମୟରେ କୂଳରେ ସେ ଦେଖିବାକୁ ପାଇଛନ୍ତି ଋଷି ସୁମନ୍ୟୁଙ୍କର କନ୍ୟା ଚନ୍ଦ୍ରଭାଗାଙ୍କୁ। ସେଠାରେ ସେ କ୍ରୀଡ଼ାରତ ଥିଲେ ଏବଂ ଚନ୍ଦ୍ରଭାଗାଙ୍କର
ଅପୂର୍ବ ସୌନ୍ଦର୍ଯ୍ୟରେ ସେ ମୋହିତ ହୋଇଛନ୍ତି। ଏହି ସମୟରେ କନ୍ଦର୍ପ କ'ଣ କରିଛନ୍ତି, ସୂର୍ଯ୍ୟଙ୍କ ପ୍ରତି ଗୋଟେ କାମସର ନିକ୍ଷେପ କରିଛନ୍ତି ଏବଂ ତାକୁ ବିପରୀତ କାମସର, ଯେଉଁଟା ବୈରାଗ୍ୟର ସର, ବୈରାଗ୍ୟ ଭାବନାର ପ୍ରତୀକ, ତାହା ନିକ୍ଷେପ କରିଛନ୍ତି ଚନ୍ଦ୍ରଭାଗାଙ୍କ ପ୍ରତି। ଫଳରେ କାମବାସନାରେ ସୂର୍ଯ୍ୟଦେବ ମନରେ ଚନ୍ଦ୍ରଭାଗାଙ୍କୁ ପାଇବାର ପ୍ରବଳ ଆଶା ଜାଗ୍ରତ ହୋଇଛି, କିନ୍ତୁ ବିପରୀତ କାମସର ମାରିଥିବା କାରଣ ଚନ୍ଦ୍ରଭାଗା ସୂର୍ଯ୍ୟଙ୍କ ଠାରୁ ଦୌଡ଼ି ପଳେଇଛନ୍ତି, ଦୂରକୁ ଦୂରକୁ ପଳେଇଛନ୍ତି। ସୂର୍ଯ୍ୟ ଚନ୍ଦ୍ରଭାଗ ପାଇବା ପାଇଁ ତାଙ୍କ ପଛେ ପଛେ ଧାଇଁଛନ୍ତି ଏବଂ ଚନ୍ଦ୍ରଭାଗା ଶେଷରେ ସମୁଦ୍ର ନିକଟରେ ପହଞ୍ଚି ନିଜର ମାତାକୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ରକ୍ଷା କରନ୍ତୁ। ଏହି ସମୟରେ ସମୁଦ୍ରର ଢେଉ ଗୋଟିଏ ଉଚ୍ଚ ଲହଡ଼ି ଆସିଛି ଏବଂ ସେହି ନୀଳ ଉର୍ମିମାଳା ମଧ୍ୟରେ ଚନ୍ଦ୍ରଭାଗା ଅନ୍ତର୍ଦ୍ଧାନ ହୋଇଛନ୍ତି, ସମ୍ପୂର୍ଣ୍ଣ ଭାବେ ମିଳାଇ ଯାଇଛନ୍ତି। ଏବଂ ସୁମନ୍ୟୁରୁ ସେ କଥା ଯଦି ଜାଣିପାରିଛନ୍ତି, ସେ ସୂର୍ଯ୍ୟଙ୍କର ମନ୍ଦିର ଅର୍ଥାତ୍ କୋଣାର୍କ ମନ୍ଦିର ଧୂଳିସାତ୍ ହେବା ପାଇଁ ଅଭିଶାପ ଦେଇଛନ୍ତି ଏବଂ ଏହି ଅଭିଶାପର ଫଳସ୍ୱରୂପ କୋଣାର୍କ ମନ୍ଦିର କ'ଣ ହୋଇଛି ନା ଭୂତଳଗାମୀ ହୋଇଛି। ଯଦି ଆମେ ଦେଖିବା ଏହି କାବ୍ୟର ବିଷୟବସ୍ତୁ, ଆମେ ଦେଖିବା ଓଭିଡ୍ ଯେଉଁ ରହିଛନ୍ତି ପାଶ୍ଚାତ୍ୟ କବି ଓଭିଡ୍, ଇଂରେଜୀ ଭାଷାର ଯେଉଁ ଆପୋଲୋ ଡାଫିନି ଯେଉଁ କାହାଣୀ ରହିଛି ସେଇ କାହାଣୀରୁ ଗ୍ରହଣ କରାଯାଇଛି। ହେଲା, ସବୁକିଛି ସମାନ ରଖାଯାଇଛି, କେବଳ ତାହାକୁ ଆମେ ପୁଣି ଥରେ ଯେମିତି କହିବା କେବଳ ଉତ୍କଳୀୟ ପରମ୍ପରା ଅନୁସାରେ ତାକୁ ଯୋଡ଼ିବାକୁ ପ୍ରୟାସ କରାଯାଇଛି ଏବଂ ଏଇଟା ଗୋଟିଏ ବହୁତ ମାନେ ଜନାଦୃତ କାବ୍ୟ ଏବଂ ଏଠାରେ ଉପମା ଅଳଙ୍କାରର ବହୁତ ପ୍ରୟୋଗ କରାଯାଇଛି। ସେହିଭଳି କାବ୍ୟଟିରେ ରାମକିରି ରାଗର ପ୍ରୟୋଗ ମଧ୍ୟ ଦେଖିବାକୁ ମିଳିଥାଏ। ହେଲା, ପିଲାବେଳେ ତୁମେ ପଢ଼ିଥିବ ମଧ୍ୟ, ଅଳଙ୍କାର ବିଷୟରେ ପଢ଼ିଲା ବେଳକୁ ତା'ର ଉଦାହରଣ ଦେଖିଥିବ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ହେଲା, ତ ସେଇ ଏଇ କାବ୍ୟରୁ ହିଁ ସେଇଟା ଉଦ୍ଧାର କରାଯାଇଥିଲା ଚନ୍ଦ୍ରଭାଗାରୁ। ହେଲା, ତ ଆଶା କରୁଛି ବୁଝିପାରୁଥିବ ଚନ୍ଦ୍ରଭାଗା କାବ୍ୟ ଆପୋଲୋ ଡାଫିନି କାହାଣୀକୁ ନେଇ ସେ ଲେଖିଥିଲେ। କବିଙ୍କର ପରବର୍ତ୍ତୀ କାବ୍ୟ ହେଉଛି ନନ୍ଦିକେଶ୍ୱରୀ, ଯାହା 1887 ମସିହାରେ ପ୍ରକାଶିତ ଏବଂ ଏହି କାବ୍ୟଟିରେ ତତ୍କାଳୀନ ଓଡ଼ିଶାର ରାଜା ସୁବର୍ଣ୍ଣ କେଶରୀ ତାଙ୍କ ସମୟରେ ଚୋଡ଼ଗଙ୍ଗଙ୍କର ଓଡ଼ିଶା ଆକ୍ରମଣର ଘଟଣାକୁ ନେଇ ବର୍ଣ୍ଣନା କରାଯାଇଛି ଏବଂ ଚୋଡ଼ଗଙ୍ଗଦେବ ଯୁଦ୍ଧ ସମୟରେ କାଠଯୋଡ଼ି ପାଖରେ ନିଜର ଶିବିର ସ୍ଥାପନ କରିଛନ୍ତି। କିନ୍ତୁ ଯଦିଓ ସେ ଯୁଦ୍ଧ ଅନେକ ଦିନ ଧରି ଚାଲିଛି, କିନ୍ତୁ ଯୁଦ୍ଧ ବନ୍ଦ ହେବାର ନାଁ ନେଉନଥିଲା, କାରଣ ସୁବର୍ଣ୍ଣ କେଶରୀ ଯିଏ ଥିଲେ ଓଡ଼ିଶା ରାଜା, ସେ ନିଜର ଆରାଧ୍ୟ ଦେବୀ ଚଣ୍ଡୀଦେବୀଙ୍କଠାରୁ ଗୋଟିଏ ଜୈତ୍ରମଣିଟିଏ ପାଇଛନ୍ତି ଉପହାର ସ୍ୱରୂପ, ବରଦାନ ସ୍ୱରୂପ। ଏବଂ ଏହି ଜୈତ୍ରମଣିର ବିଶେଷତ୍ୱ ଥିଲା ଯେ ଯେତେବେଳେ ପର୍ଯ୍ୟନ୍ତ ଏହା ରାଜାଙ୍କ ପାଖରେ ଥିବ ତାଙ୍କୁ କେହି ପରାଜିତ କରିପାରିବେ ନାହିଁ, ସେ ପରାସ୍ତ ହୋଇପାରିବେ ନାହିଁ। ଏବଂ ସେଥିପାଇଁ ଚୋଡ଼ଗଙ୍ଗଦେବ ଆଉ ସେ ଆଶା ତ୍ୟାଗ କରିଛନ୍ତି ଏବଂ ସେ ଯେତେବେଳେ ଫେରିଯିବା ପାଇଁ ମନସ୍ଥ କରିଛନ୍ତି, ସେତେବେଳେ ଚୋଡ଼ଗଙ୍ଗଦେବଙ୍କୁ ନିଜର ସ୍ୱାମୀ ରୂପେ ପାଇବାର ଇଚ୍ଛା ରଖିଛନ୍ତି ରାଜନନ୍ଦିନୀ ନନ୍ଦିକା, ସେ ଖୁସି ହୋଇପାରିନାହାନ୍ତି ଏବଂ ସେ ପହଞ୍ଚନ୍ତି ଚୋଡ଼ଗଙ୍ଗ ପାଖରେ ସେଇଟା ଜୈତ୍ରମଣିକୁ ନେଇ ଏବଂ ତାକୁ ହସ୍ତଗତ କରି ତାଙ୍କୁ ପ୍ରେମ ନିବେଦନ କରିଛନ୍ତି, ବିବାହ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଚୋଡ଼ଗଙ୍ଗଦେବ ଏଥିରେ ରାଜି ହୋଇନାହାନ୍ତି ଏବଂ ତାକୁ ପ୍ରତ୍ୟାଖ୍ୟାନ କରି ପୁଣି ପାଲିଙ୍କିରେ ବସେଇ ଦୁର୍ଗକୁ ଫେରାଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏଥିରେ ମର୍ମାହତ ଯେଉଁ ନନ୍ଦିକା, ସେ କ'ଣ କରିଛନ୍ତି ନା ପିତାଙ୍କ ପାଖକୁ ଗୋଟିଏ ପତ୍ର ଲେଖିଛନ୍ତି ଏବଂ ସେ ସେଠାରେ ଆତ୍ମହତ୍ୟା କରିଛନ୍ତି ଏବଂ ସୁବର୍ଣ୍ଣକେଶରୀ ସମ୍ବାଦ ପାଇବା ପରେ ନିଜର କନ୍ୟାର ମୃତଦେହକୁ ସତ୍କାର କରିଛନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ସମାଧି ନିର୍ମାଣ କରିଛନ୍ତି। ଏହି କାବ୍ୟଟି ମଧ୍ୟ ବହୁତ ଗୋଟିଏ ଜନାଦୃତ କାବ୍ୟ ଏବଂ ଏହା ମଧ୍ୟ ପାଶ୍ଚାତ୍ୟ ଯେଉଁ କବି ଥିଲେ ଓଭିଡ୍, ତାଙ୍କର ଦ କିଙ୍ଗ ମାଇନସ୍ ଆଣ୍ଡ ସିଲା, ବାଇନରଙ୍କର ଦ ସିଜ୍ ଅଫ୍ କର୍ନିତ୍ କାବ୍ୟଗୁଡ଼ିକରୁ ବିଭିନ୍ନ ଉପାଦାନ ସଂଗ୍ରହ କରି ତାକୁ ସେ ଏଠାରେ ପ୍ରସ୍ତୁତ କରିଛନ୍ତି। ଏହା ମଧ୍ୟ ଗୋଟିଏ ବହୁତ ଲୋକପ୍ରିୟ କାବ୍ୟ। ହେଲା, ଏଠାରେ ମଧ୍ୟ ଅଳଙ୍କାର ଗୁଡ଼ିକର ବଢ଼ିଆ ପ୍ରୟୋଗ କରାଯାଇଛି। ତ ଆଜି ଆମେ ଆଲୋଚନା କଲେ 3 କାବ୍ୟ, କେଦାର ଗୌରୀ, ଚନ୍ଦ୍ରଭାଗା ଏବଂ ନନ୍ଦିକେଶ୍ୱରୀ ବିଷୟରେ। ନହେଲେ ଭିଡ଼ିଓ ବହୁତ ଲମ୍ବା ହୋଇଛି, ନହେଲେ ସବୁ କିଛି କରିଦେଇଥାନ୍ତି। ଆଉ 3 କାବ୍ୟ ମୁଁ ପରବର୍ତ୍ତୀ ଭିଡ଼ିଓରେ ଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର।